ତାହେଲେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣ ଯଦି ସରକାରୀ କର୍ମଚାରୀ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯେହେତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଦଶହରା ପୂଜା ନହେଲା ନାହିଁ, ଦୁର୍ଗା ପୂଜା ନହେଲା ନାହିଁ, ଆପଣଙ୍କର କାଳୀ ପୂଜା ଅର୍ଥାତ୍ ଦୀପାବଳିରେ ସରକାର ଆପଣଙ୍କର ପଇସା ବଢ଼େଇବାକୁ ଯାଉଛନ୍ତି, ଯାହାକି 5% DA ବଢ଼ିବ। ସେ ସଂକ୍ରାନ୍ତି ରିପୋର୍ଟ ମୁଁ ଆପଣଙ୍କୁ ଦେଖାଇବି। କ୍ୟାବିନେଟ୍ ମଞ୍ଜୁରୀ ହୋଇସାରିଛି ଏବଂ ଆପଣ ସେ ରିଗାର୍ଡିଂ ନିହାତି ଅପଡ଼େଟ୍ ପାଇପାରିବେ ଏବଂ ନିହାତି ଖୁସିରେ ଆପଣ ରୁହନ୍ତୁ। ହୁଏତ ଆପଣ ମନ ଦୁଃଖ ହେଇଯାଇଥିଲା ଦଶହରା ବା ଦୁର୍ଗା ପୂଜାରେ ଆପଣ 5% ଆପଣଙ୍କର ଯେଉଁ ରହିଛି, ଯାହା ବି ଆପଣଙ୍କର ଯେଉଁ DA ରହିଛି ବଢ଼େ, ବର୍ତ୍ତମାନ ବଢ଼ିନଥିଲା କିନ୍ତୁ ଆପଣ ଅପସେଟ୍ ଥିଲେ। ବର୍ତ୍ତମାନ ଆପଣ ଖୁସି ହେବା ସମୟ ଆସିଯାଇଛି, ମୁଁ ଆପଣଙ୍କୁ ସେଥିରେ ଅପଡ଼େଟ୍ ଦେବି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ରେ ଆପଣ ସବୁ ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମ ଆନନ୍ଦା ଚ୍ୟାନେଲ୍ର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯାହାକି କ୍ରିଏଟିଭ୍ ଅନନ୍ତ ରହି ସେଠି ଆପଣ ସବୁ ରିଗାର୍ଡିଂ ଅପଡ଼େଟ୍ ପାଇପାରିବେ, ସେଠି ବି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବା ଚାହିଁ ଗୋଟେ ଅପଡ଼େଟ୍ ଦେବି, ଗୋଟେ ଆପଣଙ୍କୁ ଷ୍ଟ୍ରାଟେଜି ଦେଖାଇବି ଯେ ଆମେ ଦେଖିଛେ ସବୁ ବର୍ଷ ଦଶହରା ପୂର୍ବରୁ ପ୍ରଥମେ କେନ୍ଦ୍ର ସରକାର ଲାଗୁ କରନ୍ତି, DA ବଢ଼ାନ୍ତି, ତାପରେ ରାଜ୍ୟ ସରକାର ବଢ଼ାନ୍ତି। କେଉଁ ବର୍ଷ ଏମିତି ହେଇନି ଯେ ରାଜ୍ୟ ସରକାର ଆଗେ ବଢ଼େଇ ଦେଇଛନ୍ତି ବା କେନ୍ଦ୍ର ସରକାର ବଢ଼େଇ ନାହାନ୍ତି, ରାଜ୍ୟ ସରକାର ବଢ଼େଇ ଦେଇଛନ୍ତି, ସେମିତି ହେଇନି। ତ ଏଇଥର ଆମେ ଦେଖିଥିଲେ ନା କେନ୍ଦ୍ର ନା ରାଜ୍ୟ କେହି ବି ବଢ଼େଇ ନଥିଲେ, ଆପଣଙ୍କ DA କେହି ବି ସେ ଉପରେ ଫୋକସ୍ କରିନଥିଲେ। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ବଜେଟ୍ ବସିବାକୁ ଯାଉଛି, କେନ୍ଦ୍ର ବଜେଟ୍ 14 ତାରିଖରୁ ବସିବାକୁ ଯାଉଛି ଏ ଅକ୍ଟୋବର 14, ଏବଂ ସେଇ ମାନେ ବଜେଟ୍ ଜଷ୍ଟ ପୂର୍ବରୁ ଆପଣଙ୍କର ରହିଛି 5% ଯେଉଁ DA ରହିଛି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି 50 ଲକ୍ଷ କର୍ମଚାରୀ ଉପକୃତ ହେବେ। ତେଣୁ ଚିରାଚରିତ ପ୍ରଥାକୁ ଆମେ ଦେଖିବା ଆଦି କେନ୍ଦ୍ର ସରକାର ଲାଗୁ କରିବାର ପରେ ପରେ ହିଁ ରାଜ୍ୟ ସରକାର ଲାଗୁ କରନ୍ତି। ତେଣୁ ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ ଆପଣଙ୍କର DA ବଢ଼ିବା, ଏବଂ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ତାଙ୍କ ଅଲରେଡ଼ି ସ୍ୟାଙ୍କ୍ସନ୍ ହେଇଯାଇଛି, 5% DA ଆପଣଙ୍କୁ ମିଳାଯାଉଛି। ଆପଣଙ୍କର ଯେଉଁ ଦିୱାଲି ଭେଟି ରହିଛି, ଭେଟି ହିସାବରେ ଆପଣ ପାଇବେ, ନିଶ୍ଚିତ ଭାବରେ ଖୁସି ହେବାର ସମୟ। ଆପଣଙ୍କର ଯାହା ବି ମତାମତ ଅଛି ଆପଣ କମେଣ୍ଟ ବକ୍ସରେ କହିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବି ସେ ରିଗାର୍ଡିଂ ଆର୍ଟିକଲ ଯାହାକି ପ୍ରକାଶ ଜାଭଡେକର ସେ ମାନେ ଦେଇଛନ୍ତି, ଅପଡ଼େଟ୍ ଦେଇଛନ୍ତି ଯେ 5% DA ବଢ଼ିବ ବୋଲି, ଆପଣ ଦେଖିନେବେ ଏବଂ ଟିକେ ଶକୁନ୍ତ ମିଳିବ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଦେଖିନେବା। ମାନେ ଦେଖିପାରୁଥିବେ ଏଇ ରହିଛନ୍ତି ପ୍ରକାଶ ଜାଭଡେକର। ତ ପ୍ରକାଶ ଜାଭଡେକର ବର୍ତ୍ତମାନ ଡିକ୍ଲାର କରିଛନ୍ତି ଯାହା ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବି, ନିହାତି ଭାବରେ ଖୁସି ଖବର। ତ ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ 5% ମହଙ୍ଗା ଭତ୍ତା ବୃଦ୍ଧି କେନ୍ଦ୍ର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାଫଳରେ 50 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଦୀପାବଳିର ଭେଟି ମିଳିପାରିବ। ନୂଆଦିଲ୍ଲୀ ରିପୋର୍ଟ ଅନୁସାରେ ଆପଣଙ୍କର 10 ତାରିଖ 9-10 ରିପୋର୍ଟ ଅର୍ଥାତ୍ ଅକ୍ଟୋବର 9 ରିପୋର୍ଟ ରହିଛି, ଦୀପାବଳି ପାଇଁ କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଘୋଷଣା କରିଛନ୍ତି। ମୁଁ ଏଇଟା କାହିଁକି କହୁଛି ଆପଣଙ୍କୁ, ଆପଣଙ୍କୁ ମୁଁ କହିସାରିଛି ଅଲରେଡ଼ି, ଯେତେବେଳେ ଆମେ ଦେଖିଛେ କେନ୍ଦ୍ର ସରକାର ସପୋଜ୍ 5% ଡିକ୍ଲାର କଲେ, ରାଜ୍ୟ ସରକାର ବି ତା ପରେ ପରେ ଡିକ୍ଲାର କରନ୍ତି ସବୁବେଳେ, ଯେହେତୁ କେନ୍ଦ୍ର ସରକାର ଏ ବର୍ଷ ଦଶହରା ପୂଜା ଡିକ୍ଲାର ହୁଏ ପୂର୍ବରୁ ଡିକ୍ଲାର ହୁଏ, ସେଇଟା ହେଇନଥିଲା ଯେହେତୁ ରାଜ୍ୟ ସରକାର କରିନଥିଲେ, କିନ୍ତୁ କେନ୍ଦ୍ର ସରକାର ଯେବେ କରିଥିଲେ ରାଜ୍ୟ ସରକାର ମଧ୍ୟ କରିବେ। ଆପଣ ମଧ୍ୟ 5% ସମଥିଙ୍ଗ ଆପଣଙ୍କର ବହୁତ ଶୀଘ୍ର ଡିକ୍ଲାର ହେବ ଏବଂ ଆପଣମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ ମିଳିଛି, ଏହାଦ୍ୱାରା 85 ଲକ୍ଷ ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନ୍ଭୋଗୀ ଉପକୃତ ହେବେ। ନିଶ୍ଚିତ ଭାବରେ ଦରଦାମ ବଢ଼ି ଚାଲିଛି ଏବଂ ଆପଣଙ୍କର ମହଙ୍ଗା ଭତ୍ତା ନିହାତି ଭାବରେ ଆବଶ୍ୟକ, ତା ସହିତ ବି ବେରୋଜଗାରୀ ମିଟାଇବା ପାଇଁ ବି ସରକାର ଏ ଦିଗରେ ଚେଷ୍ଟା ବି କରିବାର ଆବଶ୍ୟକ ରହିଛି। ଏବଂ ନିହାତି ଭାବରେ ସମସ୍ତେ ସ୍ଟ୍ରେସ୍ ରହିଥିଲେ ଯେହେତୁ ସବୁ ବର୍ଷ ମହଙ୍ଗା ଭତ୍ତା ବୃଦ୍ଧି ହୁଏ, ଏ ବର୍ଷ ହେଇନଥିଲା DA। ତ ଆମେ ଦେଖିବା ଓଡ଼ିଶାରେ କ'ଣ ହେଉଛି ଏବଂ ତେବେ ସେଇଟା ଦେଖିବାକୁ ବାକି ରହିଲା ନିଶ୍ଚିନ୍ତ ଭାବରେ। ଏବଂ ଏଇ ଇନ୍ଫର୍ମେସନ୍ ଭିଡ଼ିଓକୁ ଏଇଠି ଶେଷ କରିବି, ଆଶା କରିବି ଆପଣଙ୍କୁ ମାନେ ଅପଡ଼େଟ୍ ଦେଇପାରିଛି ଏବଂ ଆପଣ ଏଇ ରିଗାର୍ଡିଂ ଅପଡ଼େଟ୍ ପାଇପାରିଛନ୍ତି। ଏବଂ ନିହାତି ଭାବରେ ଆମେ ଅପେକ୍ଷା କରିବେ କେବେ ଆପଣଙ୍କର ଲାଗୁ ହେଉଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣ ଖୁସିରେ ଥାଆନ୍ତୁ, ଆପଣଙ୍କର ଫ୍ୟାମିଲି ପୂଜା ରହିଛି, ଦଶହରା ରହିଛି, ଦିୱାଲି ରହିଛି, ପୁରା ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍।